ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ବିଭିନ୍ନ ପ୍ରକାର ବିରିୟାନୀ ବନେଇକି ଖାଇଥିବେ, ଯେମିତିକି ହେଇଗଲା ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଭେଜ୍ ବିରିୟାନୀ, ଏମିତି ବହୁତ ସାରା। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ବିରିୟାନୀର ରେସିପି, ଯେଉଁଟାକି ହନେଷ୍ଟଲି ଏତେ ଟେଷ୍ଟି ଲାଗେ କି ୟା ଆଗରେ ବାକି ସବୁ ବିରିୟାନୀ ଫିକା ଲାଗିବ। ଆଉ ମୁଁ ଆଜି ଆପଣମାନଙ୍କୁ ପୁରା ସହଜରେ ମାଛ ବିରିୟାନୀକୁ ବନେଇକି ଦେଖେଇବି। ବେଶୀ କିଛି ନ ପକେଇକି ପୁରା ଟେଷ୍ଟି ବିରିୟାନୀ ଆପଣମାନେ ବନେଇ ପାରିବେ। ଲୁକ୍ସରୁ ଆପଣ ଦେଖିକି ଜାଣିପାରୁଛନ୍ତି ନା କେତେ ଟେଷ୍ଟି ହେଇଥିବ? ସିରିୟସଲି ବହୁତ ହି ଟେଷ୍ଟି ହେଇଥିଲା। ଆପଣଙ୍କ ବିରିୟାନୀ ମଧ୍ୟ ଏମିତି ପରଫେକ୍ଟ ବନିବ, ଯଦି ମୁଁ ଦେଇଥିବା ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ଆପଣମାନେ ଫଲୋ କରିବେ। ତେବେ ଆପଣ ମୋର ଏଇ ମାଛ ବିରିୟାନୀର ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ମାଛ ବିରିୟାନୀ ବନେଇବା ପାଇଁ ପ୍ରଥମେ ତ ଆମକୁ ନିହାତି ଭାବରେ ମାଛ ହିଁ ଦରକାର। ଏଇଠି ଦେଖନ୍ତୁ, ମୁଁ 6 ପିସ୍ ରୋହି ମାଛ ନେଇଛି, ପାଖାପାଖି 500 ଗ୍ରାମର ହେବ। ଏବେ ଗୋଟେ ଛୋଟ ବାଉଲରେ ଦେଇଦେବା ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଆଉ ମାଛକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଆଉ 2 ଛୋଟ ଚାମଚର ହେବ ଲେମ୍ବୁ ରସକୁ ଦେବା। ଲେମ୍ବୁ ରସ ଦେଲେ ମାଛଟା ଆମିଷ ସ୍ମେଲ୍ ହେବନି। ମୁଁ ଏଇଠି ଫାଳେ ଲେମ୍ବୁର ରସକୁ ଦେଉଛି। ଅଧିକ ଲେମ୍ବୁ ରସ ଦେବେନି, ନହେଲେ ଖଟା ଖଟା ଲାଗିବ। ଆଉ ତା'ର ମଞ୍ଜିକୁ କାଢ଼ିକି ଲେମ୍ବୁ ରସକୁ ଏଠି ୟୁଜ୍ କରିବେ। ଲେମ୍ବୁ ରସକୁ ଦେଲା ପରେ ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଲେମ୍ବୁ ରସକୁ ଦେଇକି ମଧ୍ୟ ଆପଣ ଏଇଠି ଦେଖିପାରୁଛନ୍ତି, ମସଲାଟା ଏକଦମ ଶୁଖିଲା ଲାଗୁଛି। ଯଦି ଆପଣଙ୍କର ମସଲାଟା ଶୁଖିଲା ନ ରୁହେ, ତେବେ ପାଣି ଏଠି ଦେବା କିଛି ଆବଶ୍ୟକ ନାହିଁ। ମୋର ଯେହେତୁ ଶୁଖିଲା ଥିଲା, ସେଥିପାଇଁ ସେଥିରେ ଆଉ ଗୋଟେ ଛୋଟ ଚାମଚର ହେବ ପାଣିକୁ ଦେଇଛି। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଘୋଳ ମସଲା ତ ଆମର ଏବେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଯେଉଁ ମାଛକୁ ଆମେ ରଖିଥିଲେ, ସେଥିରୁ ଗୋଟେ ଗୋଟେ କରିକି ଆଣିକି ମସଲା ଦେଖନ୍ତୁ ତା ଉପରେ ଏମିତି ଭଲ ଭାବରେ ଲଗେଇ ନେବା। କେୟାରଫୁଲି ଧୀରେ ଧୀରେ କରିକି ବା ହାଲକା ହାତରେ ଲଗେଇବେ, କାରଣ ମାଛ କଣ୍ଟା ହାତରେ ବାଜିବାର ଚାନ୍ସ ଥାଏ। ମୁଁ ଏଇଠି ରୋହି ମାଛ ନେଇଛି, ଆପଣ ରୋହି ଭାକୁର ଯେଉଁ ବି ମାଛକୁ ନେଇପାରିବେ। ଏଇଠି ଦେଖନ୍ତୁ, ମସଲା ସବୁ ମାଛରେ ଲଗେଇକି ଭଲ ଭାବରେ ମିକ୍ସ କରିନେଲି। ଏବେ ମ୍ୟାରିନେଟ୍ ହେବାକୁ ଗୋଟେ ଘଣ୍ଟା ଛାଡ଼ିଦେବା। ସେଇ ଭିତରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରରେ ଅଧିକ ପାଣିକୁ ଦେଇକି ଗରମ କରିନେଇଛି। ପାଣି ଗରମ ହେଇଗଲା ପରେ ସେଥିରେ ଆମେ ଚାଉଳକୁ ଆଡ଼୍ କରିବା। ବିରିୟାନୀ ଚାଉଳ ମୁଁ ଏଇଠି 500 ଗ୍ରାମର ନେଇଛି, ଆଉ ତାକୁ ଭଲ ଭାବରେ 3ରୁ 4 ଥର ଧୋଇକି ଏଥିରେ ଦେଇଛି। ତାପରେ ସେଥିରେ ଗୋଟେ ବଡ଼ ଚାମଚର ଲୁଣକୁ ପକାଇବା, ଆଉ ତାକୁ ଟିକେ ହାଲକା ତଳ ଉପର କରିକି ମିକ୍ସ କରିନେବା, ଆଉ ହାଇ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ଖଣ୍ଡେ ବଏଲ୍ ହେବାକୁ ଛାଡ଼ିବା। ପାଖାପାଖି 15ରୁ 17 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ, ଭାତଟା ଆମର 80ରୁ 90% ଯାଏଁ କୁକ୍ ହେଇଗଲାଣି। ପୁରା ୟାକୁ କୁକ୍ କରିବେନି। ଆଉ ମୁଁ ଏଇଠି ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଆପଣ ଦେଖିପାରୁଛନ୍ତି, ଭାତ ଆମର 80ରୁ 90% ଯାଏଁ କୁକ୍ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ଗୋଟେ ଛଣାକୁ ଛାଣି ନେବା। ଭାତ ମୋର ଏଠି ରେଡ଼ି ହେବାକୁ 15ରୁ 17 ମିନିଟ୍ ଲାଗିଲା। ଆପଣଙ୍କୁ କମ୍ ବି ଲାଗିପାରେ, ଅଧିକ ବି ଲାଗିପାରେ, କେଉଁ ଚାଉଳ କେମିତି କ'ଣ, ସେଥିପାଇଁ ଆପଣ ଦେଖିକି ୟାକୁ 80ରୁ 90% ଯାଏଁ ହିଁ ବଏଲ୍ କରିବେ। ଭାତ ତ ଆମର ରେଡ଼ି ହେଇଗଲା। ତାକୁ ସାଇଡ଼୍ କରିଦେଇକି ଗୋଟେ ଫ୍ରାଇଂ ପ୍ୟାନ୍କୁ ବସେଇକି ସେଥିରେ ପାଖାପାଖି 3ରୁ 4 ବଡ଼ ଚାମଚ ହେବ ରିଫାଇନ୍ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟି ଗୋଟି କରିକି ଆଉ ଛାଡ଼ି ଛାଡ଼ି କରିକି ମାଛକୁ ଦେବା। ପ୍ୟାନ୍ରେ ଯେତିକି ମାଛ ଜାଗା ହେବ ସେତିକି ଦେବେ, ଆଉ ଛାଡ଼ି ଛାଡ଼ି କରିକି ଦେବେ। ମାଛକୁ ଦେଲା ପରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଖଣ୍ଡେ ତଳ ପଟ କୁକ୍ ହେବାକୁ ଛାଡ଼ିବା। 2ରୁ 3 ମିନିଟ୍ ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ମାଛର ତଳପଟ ସାଇଡ଼୍ଟା ଟିକେ ଭଲ ଭାବରେ କୁକ୍ ନ ହେଇଥିଲେ ଆମେ ଯଦି ତାକୁ ଓଲଟେଇ ଦେବା, ତାହେଲେ ମାଛ ଭାଙ୍ଗିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଯଦି କମେଇ ଦେବେ, ତାହେଲେ ବି ମାଛ ଭାଙ୍ଗିବାର ଚାନ୍ସ ଥାଏ। ଏବେ ୟାକୁ ଟିକେ କଡ଼କ ଫ୍ରାଏ କରିବା, ଯେହେତୁ ବିରିୟାନୀ ବନେଇବା, ସେଥିପାଇଁ ଏମିତି ଏପଟ ସେପଟ କରିକି ମାଛକୁ ଭଲ ଭାବରେ ଭାଜି ନେବା। ଏଇଠି ଏବେ ଦେଖନ୍ତୁ, ମାଛ ଆମର ବଢ଼ିଆ ସେ ଭାଜି ହେଇଗଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା, ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ମାଛକୁ ଭାଜିକି ରେଡ଼ି କରିନେବା। ବିରିୟାନୀ ବନେଇବା ପାଇଁ ସବୁବେଳେ ମାଛକୁ କଡ଼ ଫ୍ରାଏ କରିବେ। ଯଦି ସଫ୍ଟ କରିକି ଭାଜିଦେବେ, ତାହେଲେ ବିରିୟାନୀ ବନେଇ ସାରିଲା ପରେ ମାଛ ଭାଙ୍ଗିଯିବାର ଚାନ୍ସ ଥାଏ। ସବୁ ମାଛକୁ ଭାଜିକି ରେଡ଼ି କରିନେଲା ପରେ ଏବେ ଗୋଟେ କଢ଼େଇକୁ ବସେଇକି ସେଥିରେ ଆମେ ମାଛ ଭଜା ତେଲକୁ ଦେବା। ତେଲ ଯେହେତୁ କମ୍ ଅଛି, ସେଥିପାଇଁ ସେଥିରେ ଆଉ 2 ବଡ଼ ଚାମଚ ଖଣ୍ଡେ ତେଲକୁ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପକାଇବା ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଚାରୋଟି ଗୁଜୁରାତି ଆଉ 7ରୁ 8ଟି ଲବଙ୍ଗ ଆଉ 8ରୁ 10ଟି ଗୋଲମରିଚ। ତାକୁ ଦେଇକି ଟିକେ ମିଶାଇ ଦେଇକି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଫାଇନଲି ଚପ୍ କରିକି କାଟିକି ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ହାଇ ଫ୍ଲେମ୍ରେ ଜଷ୍ଟ ଖାଲି 60ରୁ 70 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଆମକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା ନାହିଁ। ଟିକେ ଖାଲି ପିଆଜକୁ ଭାଜିଦେଲା ପରେ, ପିଆଜ ଦେଖନ୍ତୁ ଟିକେ ସଫ୍ଟ ହେଇକି ଭାଜିଗଲାଣି। ପିଆଜ ଏପରି ଭାଜି ହେଇଗଲା ପରେ ସେଥିରେ ଏବେ ଆମେ କ୍ୟାପ୍ସିକମ୍କୁ ପକାଇବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ନେଇକି ତାକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। କ୍ୟାପ୍ସିକମ୍କୁ ଦେଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ସେମିତି ହାଇରେ ହିଁ ଅଛି। କ୍ୟାପ୍ସିକମ୍କୁ ନିହାତି ଭାବରେ ଦେବେ, ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ସେଥିରେ ଏବେ 3 ବଡ଼ ଚାମଚର ଅଦା ରସୁଣ ବଟାକୁ ପକାଇବା। ଅଦା ରସୁଣ ବଟାକୁ ଦେଇକି ସବୁକୁ ମିଶାଇ ଦେଇକି ହାଇ ଫ୍ଲେମ୍ରେ ଏହାକୁ ଗୋଳେଇ ଗୋଳେଇକି ପାଖାପାଖି 2 ମିନିଟ୍ ଖଣ୍ଡେ କଷିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ପାଖାପାଖି 2 ମିନିଟ୍ ଖଣ୍ଡେ କଷିଲା ପରେ ଅଦା ଆଉ ରସୁଣର ଏବେ କଞ୍ଚା ବାସ୍ନା ଚାଲିଗଲାଣି ଆଉ ମସଲା ଆମର ଟିକେ କଷି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିବା ଆଉ ସେଥିରେ କିଛି ଗୁଣ୍ଡ ମସଲାକୁ ପକାଇବା। ଗୁଣ୍ଡ ମସଲାରେ ପ୍ରଥମେ ଦେଉଛି ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ। ଆଉ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ 2 ବଡ଼ ଚାମଚର ମାଛ ମସଲା ପକାଇବା। ଗୁଣ୍ଡ ମସଲାକୁ ଦେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ପକାଇବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଲୋ ଫ୍ଲେମ୍ରେ ଏହାକୁ ପୁରା କଭର୍ କରିନେବା ପାଖାପାଖି 6ରୁ 7 ମିନିଟ୍ ପାଇଁ, ଯେମିତିକି ମସଲା ଭଲ ଭାବରେ କଷେଇକି ତେଲ ଛାଡ଼ିବା ଆରମ୍ଭ କରିବ। ପାଖାପାଖି 7ରୁ 8 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି ମସଲାରୁ କେମିତି ତେଲ ପୁରା ସେପାରେଟ୍ ହେଇଗଲାଣି ଆଉ ମସଲା ଆମର ବଢ଼ିଆ ସେ ପୁରା କଷି ହେଇଗଲାଣି। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ମସଲା ଏପରି କଷି ହେଇଗଲା ପରେ ସେଥିରେ ଏବେ ପାଞ୍ଚଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେବା ଆଉ ତା ସହିତ ଫାଳେ ଲେମ୍ବୁର ରସକୁ ଦେବା। ଲେମ୍ବୁର ମଞ୍ଜିକୁ ବାହାର କରିକି ତାର ରସକୁ ଦେଉଛି ଆଉ ତା ସହିତ ବହୁତ ସାରା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେବା। ବିରିୟାନୀରେ ଧନିଆ ପୁଦିନା ପତ୍ର ଅଧିକ ଦେଲେ ଟେଷ୍ଟ ଭଲ ଆସିଥାଏ। ଆଉ ଏବେ ସେଥିରେ 3 ବଡ଼ ଚାମଚର ବିରିୟାନୀ ମସଲା ପକାଇବା ଆଉ ତା ସହିତ ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଏବେ ଯାଏଁ ମୋର ରେସିପି ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବୁକୁ ମିକ୍ସ କରିଦେଲା ପରେ ମୋତେ ଟିକେ ପାଣି କମ୍ ଲାଗିଲା, ସେଥିପାଇଁ ସେଥିରେ ଆଉ ଅଧା ଗ୍ଲାସ୍ ଖଣ୍ଡେ ପାଣିକୁ ଦେଇଛି। ପୁଣି ଥରେ ସବୁକୁ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପୁରାକୁ ହାଇ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 3 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭିଟା ଆମର ପୁରା ଟକମକ ହେଇକି ଫୁଟି ଆସିଲାଣି। ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ୟାକୁ କଭର୍ କରିଦେବା ପାଖାପାଖି 8ରୁ 10 ମିନିଟ୍ ପାଇଁ, ଯେମିତିକି ଗ୍ରେଭିଟା ହାଲକା ହାଲକା ମରିକି ଟିକେ ଜୁକଜୁକା ଟାଇପ୍ର ହେଇଯିବ। ପାଖାପାଖି 8ରୁ 10 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଏଇଠି ଦେଖନ୍ତୁ, ଗ୍ରେଭିଟା ଆମର ଏବେ ପରଫେକ୍ଟ ବନିଛି, ଏକଦମ ଲଟପଟିଆ ହେଇକି। ୟାଠୁ ଅଧିକ ଶୁଖିଲା କରିବେନି, ନହେଲେ ବିରିୟାନୀଟା ଏକଦମ ଶୁଖା ଶୁଖା ଲାଗିବ। ଏବେ ୟାକୁ ଆଉ ଅଧିକ କୁକ୍ ନ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଫାଇନାଲ୍ ଷ୍ଟେପ୍କୁ ଯିବା ଚାଲନ୍ତୁ। ସେଥିପାଇଁ ଦେଖନ୍ତୁ, ଏଇଭଳି ଗୋଟେ ବଡ଼ ପାତ୍ର ନେଇକି ସେଥିରେ ପ୍ରଥମେ କିଛି ତେଲକୁ ଦେବା। ତେଲ ଟିକେ ତଳେ ଦେଲେ ଭାତଟା ଆଉ ତଳେ ଲାଗିକି ପୋଡ଼ିବନି। ତେଲକୁ ତଳେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ତାପରେ ଯାଇକି ଆମେ ତେଲ ଉପରେ ଦେବା ଭାତକୁ। ସବୁଯାକ ଭାତ ଦେବେନି, ଯେତିକି ଭାତ ବନେଇଥିବେ ତାର ଅଧାକୁ ହିଁ ଦେବେ ଆଉ ତାକୁ ଚାରିଆଡ଼େ ସମାନ କରିକି ଖେଳେଇ ଖେଳେଇକି ଦେବେ। ଏଇଠି ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଭଳି ଭାତକୁ ଦେଉଛି। ଭାତକୁ ଦେଲା ପରେ ତାପରେ ଯାଇକି ଆମେ ମାଛ ଭଜାକୁ ଦେବା, ଯାହାକୁ ଆମେ ବନେଇକି ରଖିଥିଲେ। ତାକୁ ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ି କରିକି ଚାରିଆଡ଼େ ରଖିନେବା। ଅଧିକ ମାଛ ନେଇଥିଲେ ଦୁଇ ତିନିଟା ଲେୟାର କରିକି ଦେବେ। ମାଛ ଭଜାକୁ ଭାତ ଉପରେ ରଖିନେଲା ପରେ ତାପରେ ଆମେ ଗ୍ରେଭିକୁ ଦେବା। ଗୋଟେ ଜାଗାରେ ଗ୍ରେଭିକୁ ଗଦା କରିକି ଦେବେନି, ତାକୁ ଏହିପରି ଦେଖନ୍ତୁ, ଖେଳେଇ ଖେଳେଇକି ଚାରିଆଡ଼େ ଦେବେ। ଆଗରୁ ବି ମୁଁ ଚିକେନ୍ ବିରିୟାନୀର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କକୁ ପାଇପାରିବେ। ଆପଣ ଏଇଠି ଦେଖିପାରୁଛନ୍ତି ନା, ଗ୍ରେଭିଟା ଲୁକ୍ସରୁ ହିଁ କେତେ ଟେମ୍ପଟିଂ ଦେଖାଯାଉଛି। ସିରିୟସଲି, ବିରିୟାନୀଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ମାଛ ତ ପୁରା ଏମିତି ଲାଗୁଥିଲା, ଯେମିତିକି ଭୋଜିର ମାଛ ମସଲା ପରିକା। ମାଛ ଉପରେ ଗ୍ରେଭି ସବୁକୁ ଦେଲା ପରେ ବାକି ଯେଉଁ ବଳକା ଭାତ ଆମେ ରଖିଥିଲେ, ମାନେ ଅଧା ଭାତ ତଳେ ଦେଇକି ଆଉ ଅଧା ଯେଉଁ ରଖିଥିଲେ, ସେ ସବୁକୁ ଗ୍ରେଭି ଉପରେ ଦେବା। ତାକୁ ବି ସେମିତି ସମାନ କରିକି ଦେବା, ଯେମିତି ଆମେ ପୂର୍ବରୁ ଦେଇଥିଲେ। ଭାତକୁ ଦେଲା ପରେ ତା ଉପରେ ଫୁଡ଼୍ କଲର୍କୁ ଦେଉଛି, ରେଡ଼୍, ଗ୍ରୀନ୍ ଆଉ ୟେଲୋ। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନାହିଁ, ତାହେଲେ ଆଭଏଡ଼୍ କରିବେ। ତେବେ ଆପଣ ମୋ ଉପାୟରେ ଗୋଟେ ଥର ଏ ମାଛ ବିରିୟାନୀକୁ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଦେଖିବେ, ଆକୁ ବନେଇକି ଖାଇଲା ପରେ ବାକି ସବୁ ବିରିୟାନୀ ଆଗରେ ଫିକା ଲାଗିବ। ଫୁଡ଼୍ କଲର୍କୁ ଦେଲା ପରେ ସେଥିରେ ଗୋଟେ ଛୋଟ ଚାମଚରେ ଖାଲି କେଉରା ୱାଟର୍କୁ ଦେଉଛି, ବାକି ଆଉ କିଛି ବି ମୁଁ ଏଥିରେ ଦେଉନି। ଏତିକିକୁ ଦେଇକି ଏବେ ଆମେ ଆର କଭର୍କୁ ଦେଇଦେବା ଆଉ ଗ୍ୟାସ୍ ଅନ୍ କରିକି ଆକୁ ନେଇକି ବସେଇବା ଆଉ ତା ଉପରେ ଗୋଟେ ମୋଟା ଜିନିଷଟେ ରଖିବା। ଲୋ ଫ୍ଲେମ୍ରେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। 15 ମିନିଟ୍ ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏମିତି ତାକୁ ପୁରା ଛାଡ଼ିଦେବା 10 ମିନିଟ୍ ପାଇଁ। ବାମ୍ଫରେ ଆଉ ଟିକେ କୁକ୍ ହେଇଯିବ। 10 ମିନିଟ୍ ପରେ ଏଇଠି ଏବେ କଭର୍କୁ କାଢ଼ିବା। ଏଇଠି ଦେଖନ୍ତୁ ବିରିୟାନୀର ଫାଇନାଲ୍ ଲୁକ୍। ଆଶା କରିବି କି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.